ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଅନଲାଇନ୍ ମାର୍କେଟିଂରେ ଏବେ ମିଳିପାରେ ଆଖିଦୃଶିଆ ରିହାତି। ଖୁବ୍ ଶୀଘ୍ର ଫ୍ଲିପକାର୍ଟ ଏବଂ ଆମାଜନ୍ ଭଳି ଇ କମର୍ସ କମ୍ପାନୀ ଆଣିବାକୁ ଯାଉଛନ୍ତି ବଡ଼ ସେଲ୍। ବିଶେଷ କରି ଗ୍ରାହକଙ୍କୁ ଇଲେକ୍ଟ୍ରୋନିକ୍ସ ଏବଂ ପୋଷାକରେ ମିଳିବ ଆଖିଦୃଶିଆ ରିହାତି। ଏମିତିରେ ମୋବାଇଲ୍, ଟିଭି, ରେଫ୍ରିଜରେଟର୍ କିଣିବାକୁ ଯୋଜନା କରୁଥିବା ଗ୍ରାହକଙ୍କ ପାଇଁ ଏହା ଏକ ଭଲ ଖବର ନିଶ୍ଚୟ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଫ୍ଲିପକାର୍ଟ ଆମାଜନ୍ ଭଳି ଇ କମର୍ସ ପ୍ଲାଟଫର୍ମମାନେ ଆସନ୍ତା ପାର୍ବଣ ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ତେବେ ଇ କମର୍ସ ପ୍ଲାଟଫର୍ମମାନଙ୍କୁ ଜାନୁଆରୀରୁ ଜୁନ୍ ମଧ୍ୟରେ ସେମାନଙ୍କ ବ୍ୟବସାୟରେ ମାନ୍ଦାବସ୍ଥାର ସାମ୍ନା କରିବାକୁ ପଡ଼ିଛି। ତେଣୁ ଏମିତି ସ୍ଥିତିରେ ଇ କମର୍ସ କମ୍ପାନୀମାନେ ଏହି ଷ୍ଟକ୍କୁ ପାର୍ବଣ ପୂର୍ବରୁ ଯଥାଶୀଘ୍ର ଶେଷ କରିବାକୁ ଚାହୁଁଛନ୍ତି। ଆଉ ଷ୍ଟକ୍ ସାରିବା ପାଇଁ ଏବେ ବଡ଼ ଡିସ୍କାଉଣ୍ଟ ଦେବାକୁ ଯୋଜନା ମଧ୍ୟ କରିଛନ୍ତି। ସେପଟେ ଚଳିତ ବର୍ଷ ଏସିର ଅଧିକ ଚାହିଦା ରହିଥିଲା, ତେଣୁ ଏସି ବିକ୍ରିରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଥିଲା, ଫଳରେ ଏହାର ପ୍ରଭାବ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀଗୁଡ଼ିକ ଉପରେ ପଡ଼ିଥିଲା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜୁଲାଇରେ ଆସିବାକୁ ଥିବା ଏହି ସେଲ୍ କୋଭିଡ୍ ପରଠାରୁ ହୋଇଥିବା ସେଲ୍ ମଧ୍ୟରେ ସବୁଠାରୁ ବଡ଼ ସେଲ୍ ହେବ। ଏହି ସେଲ୍ରେ ଗ୍ରାହକଙ୍କୁ ସର୍ବାଧିକ ଡିସ୍କାଉଣ୍ଟ ମିଳିବ। ମିଳିଥିବା ସୂଚନା ଅନୁଯାୟୀ ଆମାଜନ୍ ଚଳିତ ମାସର ଶେଷ ସୁଦ୍ଧା ପ୍ରାଇମ୍ ଡେ ଆରମ୍ଭ କରିବାକୁ ଯାଉଛି। ଏହି ସମୟରେ ଫ୍ଲିପକାର୍ଟ ମଧ୍ୟ ସେଲ୍ ପାଇଁ ଯୋଜନା କରିଛି। ଏହା ସ୍ୱାଧୀନତା ଦିବସ ସେଲ୍ ଭାବରେ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ଦୀପାବଳି ବେଳକୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ଏବଂ ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଆଣିବାକୁ ଯାଉଛି। ଅନ୍ୟପଟେ ଜିଓ ମାର୍ଟ, ରିଲାଏନ୍ସ ଜିଓ, ଟାଟା ନ୍ୟୁ ମଧ୍ୟ ଏହି ସମୟରେ ସେଲ୍ ଆଣିବାକୁ ଯାଉଛନ୍ତି।